सरला बहुत बच्छर अपेक्षा उदगुंडेरपुर पंचायत ने जुड़ी है विकास रो आरु गुटे अध्याय सबुआड़े नदी थिबारी गाँ के पहला विकास रो बाट देखी ब्रिज आर एबे उत्कल ग्राम्य बैंक ग्राहक सेवा खुलिकिना सेन लोक मान को खुश हेबार आरु गुटे कारण दे पंचायत रो चारिआड़े महानदी पाइन घेरी लगी जास लगी पहला ब्रिज बना है तार परे इनो उत्कल ग्राम्य बैंक रो गुटे ग्राहक सेवा केन्द्र खुलिकिना लोक मान को बैंकिंग सुविधा देबा लगी चेष्टा करा जाइछे एत वर्ष पर यहाँ गोटे आम बहुत सुविधा पाइज बैंक जेन है आम बहुत असुविधा जाऊँ डंगारे बसिकर जाऊँ हैरान होलु छुआ पुता धरिकर जाऊँ बैंक के छुआ मैंने भूके भी रोते आम भी भूके रोलु बहुत असुविधा पाथलु इटा गोटे एंता जिनिसटे आम गाँ थी है जे खुशी तो खुशी पूरा बहुत खुशी विषय है भात बसईकर भी आम आसिकर इटा आम काम सारिकर घर के जापारमु सबकि करमु ଡଙ୍ଗାରେ ଯିବା ଫଳରେ ଲୋକଙ୍କର ଅସୁବିଧା ବହୁତ ହେଉଥିଲା ବର୍ତ୍ତମାନ ବ୍ରିଜ୍ ହେଇଛେ ତାପରେ ଗୋଟେ ବ୍ୟାଙ୍କ ହେଲା ଲୋକର ସୁବିଧା ହେଇଛେ ଇଟା ଆଗୁ କୁଦକୁଣ୍ଡେରପୁର ପଞ୍ଚାୟତର ଲୋକମାନଙ୍କୁ ବ୍ୟାଙ୍କ କାମ ଲାଗି 15-20 କିଲୋମିଟର ଦୂର ଯିବାକେ ପଡ଼ୁଥିଲା ଯାହାର ଲାଗି ବହୁତ ହଇରାଣ ହେଉଥିଲେ ପଞ୍ଚାୟତ ବାସିନ୍ଦା ଲୋକଙ୍କର ସୁବିଧା ଲାଗି ଗୋଟେ ବ୍ୟାଙ୍କର ଗ୍ରାହକ କେନ୍ଦ୍ର ଖୋଲିବା ଲାଗି ଅଞ୍ଚଳବାସୀ ବହୁତ ଆଗରୁ ଦାବି କରି ଆସୁଥିଲେ ସେସ୍କେ ଲୋକଙ୍କର ଦାବି ପୁରା ହେଇଛେ ଆମର ପଞ୍ଚାୟତ ଚାଷୀ ଭାଇମାନେ ବହୁତ ଦୂର ଦୂରାନ୍ତକେ ଯାଉଥିଲେ ପଇସା ନେଇ 20-30 କିଲୋମିଟର ଯାଉଥିଲି ଯାହାର ଗାଡ଼ି ସୁବିଧା ଥିଲା ଗାଡ଼ି ଦେଇ ଯାଉଥିଲେ ଯାହାର ସୁବିଧା ନାଇଁ ଥାଏ ସେ ଚାଲି ଚାଲି ଯାଉଥିଲେ ଆଉଥିଲି ବହୁତ ଅସୁବିଧା ହେଉଥିଲା ସେଥିର୍ଲାଗି ମୁଇଁ ଆଜି ବହୁତ ଖୁସି ବ୍ୟାଙ୍କର ସୁବିଧା ହେଲା ଯେ ଲୋକମାନେ ଆମର ପଞ୍ଚାୟତ ସାରା ବହୁତ ସୁବିଧା ପାଇପାରୁଛନ୍ ପଇସା ଡିପୋଜିଟ୍ ବି କରିପାରୁଛନ୍ ୱିଥଡ୍ର ବି କରିପାରୁଛନ୍ ସବୁ ଲୋକମାନେ ଆସିକରି UGB ବ୍ରାଞ୍ଚକେ ଯେନ୍ ଯାଉଥିଲେ ଇନିକେ ଆସିକରି ସବୁ ଇ UGBର ଡିପୋଜିଟ୍ ହେଇପାରୁଛେ ତାପରେ ନିଜର ପଞ୍ଚାୟତ ନେ ବ୍ୟାଙ୍କିଂ ସୁବିଧା ଦେଖିକିନା ବହୁତ ବଛର ସପନ ପୁରା ହେବା ବୋଲି ପଞ୍ଚାୟତ ବାସିନ୍ଦା ବହୁତ ଖୁସି ଅଛନ୍। ସମ୍ବଲପୁର ବୁର୍ଲାନୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।